ଗୀତ ଗୁଡ଼ିକ ଗାଇବି ଆଉ କାହାର ଛୋଟବେଳର କଥା ମନେ ପଡ଼ୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଫାର୍ଷ୍ଟ ମୁଁ କହିବି ସେଇ ମୋ ପ୍ରିୟ ଜନ୍ମଭୂମି। ଯେଉଁ ଦେଶରେ ଜନ୍ମ ମୋର ଯାହାରି କୋଳେ ବଢ଼ୁଛି ମୁଁ ଜନନୀ ପରି ପାଳୁଛି ଯିଏ ସେଇ ମୋ ପ୍ରିୟ ଜନ୍ମଭୂମି। ଘନ ବନ ଶ୍ୟାମଳ ତରୁ ଗହଳଲତା ଦେହଦଶାରେ ଡାଳ ଡାଳ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣମେ ତାରକା ମେଳେ ଆକାଶ ତାର ବିଛଣା ଡାଳେ ବିମଳ ଶଶୀ ଗୋଟି ଗୋଟି କୁସୁମ ଫୁଟି କାଳିତା ଲୋଟି ଉଠଇ ହସି ସାଗର ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୋଇ ଖେଳି ଖେଳିକା ଝରଣା କେତେ ସାର ଦେହଟି ଛୁଆ ସେଇ ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ ସବୁରି ସତେ ଖେଳେ ସଭିଏ ମୋର ଭଉଣୀ ଭାଇ ତାହାରି ସୁଖ କାମନା ଆମ ତାହାରି ସେବା ଆମରି କାମ ତାହାରି ପାଇଁ ଜୀବନ ନେଳି ରହିବା ଆମେ ତାହାରି ରାମ। ଏଇ ତ ଗଡ଼େ ଜୀବନ ମୋର ସେ ନେଇ ତାର ପଡ଼ୁଛି ମୁହିଁ ତାଠୁ ବଡ଼ ନାହିଁ କି ଆଉ ସେଇ ମୋ ପ୍ରିୟ ଜନ୍ମଭୂମି। ତାପରେ ମୁଁ ଭାସିଯା ମୋର କାଗଜ ଡଙ୍ଗା ଗାଇବି। ପବନ ବହୁଛି ଝିପି ଝିପି ମେଘ ବରଷାଏ ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି ଫୁଟି ଭାସିଯାଏ ପାଣିରେ ଫୋଟକା ଆସୁ ମାରି ଭାସିଯା ଆମର କାଗଜ ଡଙ୍ଗା ଡରିବୁନି ନେଇ ଆକାଶରେ ଦେଖି ମେଘ ଝୁଲି ଝୁଲି ତୁହି ଦୂରକୁ ଯା ଭାସି ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ ସାଧବ ଆମର ଯାଉଥିଲେ ଦୂର ଦେଶ ପାରେ ଝଡ଼ ତୋଫାନ ନଥିଲା ତାଙ୍କର ଥିଲା ଆସୁଥିଲେ ଫେରି ଆଷାଢ଼ ସାରି କାରବାର ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ସାଧବ ଫେରୁଥିଲେ ଦରିଆ ପାରିରୁ ମିଳିମିଶି ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା ପାରାଦୀପରେ ଆଶାଇ ଲାଗିଛି ଜାହାଜ ଭେଳା ଭେଳା ଅଟକି ଗଲୁ କି କଥା ମୋର ଶୁଣି ଯାହା ଭାସି ବିଦାୟ ଦଉଛି ଏବେ ମୁଁ ତତେ ହସି ହସି ଏଇ ହାତ ତତେ କେତେ ଭରସାରେ ଗଢ଼ିଛି ତୋ ସାଥେ ଖେଳିଛି ଏହିପରି କେତେ ବର୍ଷାରେ ଭାସି ଯା ଆମର କାଗଜ ଡଙ୍ଗା ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥାଏ। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିଆ ଚେଟେ ସିଏ ଚେହେରାଟି ତାର ଡଉଲ ଡଉଲ ବୁଦ୍ଧିରେ ତାହାର ସରିକିଏ ଛାଡ଼ି ଯାଇଥିଲେ ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସ ତେଣେ ସେତିକି ଖାତର ନ କରି ଆସି ହୋଇଅଛି ତରବର ଗୁରୁଜୀ ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେଗ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା ତ ସହର ଛୋଟି ବେଳ ସାଥୀ ପିଲା ଡାକି କଲା ମେଳା ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ଧୁନ କଲେ ସମତୁଲ ଏହା ଦେଖି ଲୋକେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା କହିଲେ ବୋଲି ଭଲ କାମ କଲେ ଦୁନିଆ ଦିନ ବଡ଼ ହେଲେ ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି କାଳ ଦେଶ ରଖିଗଲା କହିଲା ଯେତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନ ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ ତେଜ ଭରା ତାର ବୀରମଣି ନବଜାଗରଣ ଦେଲା ଆଣି ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ।